ଦେବାଶିଷ ଦେବାଶିଷ ଆଉ ତପନ ପୋଲିସ ଟାର୍ଗେଟରେ ଗୋ ସୁରକ୍ଷା କରି ମିଛ କେସ୍ରେ ଫସାଉଥିବାର ସାଂଘାତିକ ଅଭିଯୋଗ। ପୁଣି ଆଳି ଥାନା ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦେବାଶିଷ ଷଡ଼ଙ୍ଗୀ ଆଳି ଆଳିରେ ଗୋଚାଲାଣ ଗାଡ଼ିକୁ ଧରିଲେ ଭିଡ଼ିଓ କଲେ ଆଳି ପୋଲିସ ଗୋଚାଲାଣକାରୀଙ୍କୁ ଛାଡ଼ିଦେଲା। ସୁବାଶିଷଙ୍କୁ ମିଛ କେସ୍ରେ ଫସାଇ ଗିରଫ କଲା। ତପନ ପଣ୍ଡା ସମ୍ବଲପୁର ଗୋଚାଲାଣକାରୀଙ୍କୁ ଧରିଲେ ତପନ ଓ ତାଙ୍କ ସାଥୀ ସେମାନେ ବି ଭିଡ଼ିଓ କଲେ। ଗୋମାତାଙ୍କ ଚାଲାଣର ଚିତ୍ର ଆଣିଲେ ସାମ୍ନାକୁ ହେଲେ ପୋଲିସ ତପନ ଓ ତାଙ୍କ ସାଥୀଙ୍କୁ ମିଛ କେସ୍ରେ ଗିରଫ କଲା। ବେଆଇନ ଗୋଚାଲାଣକାରୀଙ୍କୁ ଖସାଇଦେଲା। ଦେବାଶିଷ ମଲ୍ଲିକ ଆଳି ଏବେ ପୁଣି ଆଳି ପୋଲିସ ଟାର୍ଗେଟରେ ଗୋ ସୁରକ୍ଷାକାରୀ। ସୁବାଶିଷଙ୍କ ସହଯୋଗୀ ଦେବାଶିଷଙ୍କୁ ମିଛ କେସ୍ରେ ଫସାଇ ଆଳି ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଆଳି ଥାନା ଆଇଆଇସି ସଲିଲ ପ୍ରଧାନ ଦେବାଶିଷଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ସଲିଲ ସୁବାଶିଷଙ୍କୁ ବି ମାଡ଼ ମାରିଥିବାର ଭିଜୁଆଲ ହୋଇଥିଲା ଭାଇରାଲ। ସୁବାଶିଷ ଭାଇଙ୍କ ପାଇଁ ସିଏ କ'ଣ କରିଥିଲେ ନା ଗୋ ଚାଲାଣ ପାଇଁ ତାଙ୍କୁ ବି ବହୁତ ମାଡ଼ ହୋଇଥିଲା। ତାଙ୍କ ପାଇଁ ସିଏ ଟିକେ ବାହାରିଥିଲା, ବାହାରିଥିବାରୁ ସେଥିପାଇଁ ମୋ ପୁଅକୁ ଡାକି ନେଇ ଏମିତି ମାଡ଼ ମାରିଛନ୍ତି। ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି, ଆଉ ହାତ ଦୁଇଟାରେ ବି ମାଡ଼ ହେଇଛି। ବହୁତ ଗୋଟେ ଲୁହା ପାଇପରେ ପିଟିଛନ୍ତି। ଲୁହା ପାଇପରେ ପିଟିଲା ପରେ ମୋ ପୁଅ ପୁରା କାନ୍ଦିକି କହୁଛି, ବୋଉ ଲୋ ବୋଉ, ମୋତେ ବହୁତ ମାଡ଼ ମାରିଛନ୍ତି, ମୁଁ ଆଉ ଶୋଇପାରୁନାହିଁ। ଗୋବିନ୍ଦ ସାହୁ ଭଳିଆ ଯେ ମମିତା ମେହର ମର୍ଡର କରିଛି ତାକୁ ଆଜ୍ଞା ଆପଣ କରି ଆଇଜି ଦୀପକ କୁମାର କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଏଠି ସାଧାରଣ ଗୋଟେ କ'ଣ ଘଟଣା ହେଇଛି ତାକୁ ଆଇଜି ଭଳିଆ ବାଡ଼େଇଛନ୍ତି। ଆପଣ ଚିନ୍ତା କରିବେନି, ଏଭଳିଆ କୌଣସି ମଣିଷକୁ ମଣିଷ ବ୍ୟବହାର କରିବନି। ତେଣୁ ଯେଉଁ ଅମଣିଷର ବ୍ୟବହାର ଆଇଆଇସିଙ୍କର, ଏଇଟା ଟିକେ ବନ୍ଦ କରନ୍ତୁ। ଔଷଧ ବିକଳରେ ଆଳି ପୋଲିସ ତାଟିଆ ନ କାମୁଡ଼ୁ। ଦେବାଶିଷ କୁମାର ଯୋଉ ଆଳି ଥାନାରେ ଅତର୍କିତ ଆକ୍ରମଣ ଆଇଆଇସିଙ୍କର, ବର୍ତ୍ତମାନ ସେ କୋଉ ଜାଗାରେ ଅଛନ୍ତି? ଦେବାଶିଷ କୁମାର ନା ମଣିଷ କୁମାର କୁମାର ନାଇଁ ମା, ମୁଁ ତ ସେ କଥା ଜାଣିନି। ଖାଲି ଜଣେ ଦେବାଶିଷ କୁମାର ନା ମଲିକ ଜଣେ ଆଜି ଆରେଷ୍ଟ ହେଇଥିଲେ, ନା କୋର୍ଟରେ ବି ନାହାନ୍ତି, ଆଉ ଥାନାରେ ବି କୋର୍ଟରେ ଆମେ ମେଡିକାଲ ଅଛି, ତାଙ୍କୁ ମାଡ଼ ହେଇଛି ବୋଲି ଅତର୍କିତ ସାର ସେଥିପାଇଁ ଆପଣଙ୍କୁ କଲ୍ କଲି। ସମ୍ବଲପୁରରେ ବି ସମାନ ଘଟଣା, ମିଛ କେସ୍ରେ ଫସି ଜେଲ୍ରେ ଥିଲେ ତପନ, ତିନି ମାସ ପରେ ବେଲ୍ରେ ଆସିଛନ୍ତି। ଯେଉଁମାନେ ଗୋ ଚାଲାଣ କରୁଥିଲେ ତାଙ୍କୁ ଥାନାକୁ ନିଆଗଲା, ନେଲା ପରେ ତାଙ୍କର ସପୋର୍ଟରେ ପୁଲିସ ରହିକି ଆମର ଏଗେନଷ୍ଟରେ ପୁଲିସ ଗୋଟେ ଏଫଆଇଆର ଦର୍ଜ କରାଗଲା। ଯେଉଁମାନେ ଗୋ ମାତାଙ୍କୁ ବଚେଇଥିଲେ ସେମାନଙ୍କ ନାଁରେ ମିଥ୍ୟା କେସ୍ରେ 395 କେସ୍ ଦେଇକି ଦୀର୍ଘ 3.5 ମାସ ପର୍ଯ୍ୟନ୍ତ ଆମକୁ ଜେଲ୍ରେ ଭରି ଦିଆଗଲା। କାହିଁକି ଗୋ ସୁରକ୍ଷାକାରୀଙ୍କୁ ଟାର୍ଗେଟ କରୁଛି ପୋଲିସ, କାହିଁକି ବେଆଇନ ଗୋ ଚାଲାଣକାରୀଙ୍କୁ ଧରୁନାହିଁ ପୋଲିସ, ଗୃହରାଷ୍ଟ୍ର ମନ୍ତ୍ରୀ ଦେଖୁଛନ୍ତି ନା ନାହିଁ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।